ବିଜେଡି ବିଜୟ ପାଇଁ ଆପଣାଉଛି କି କଳବଳ କୌଶଳ, ବିଜେଡି ବିକଳ ହେଉଛି କି ଜିତିବା ପାଇଁ, ଭୋଟ ସରିବା ପରେ ବିଜେଡି ଗାଡ଼ିରେ ଇଭିଏମ୍ ହେରଫେର, ବିଜେଡି ମନରେ ହାରିବାର ଭୟ, ମତଦାନ ସରିବା ପରେ ଲୁଚା ଛପାରେ ଇଭିଏମ୍ ହେରଫେର। ହେଲେ ଏମିତି ଯେ ଲୋକଙ୍କ ହାବୁଡ଼ରେ ପଡ଼ି ଖୋଲିଯିବ ମୁଖା, ତାହା ଜାଣିନଥିଲେ ବିଜେଡି କର୍ମୀ। ଓଡ଼ିଶାରେ ବିଜେଡି ବିଜେପି ଭିତରେ ହାଇ ଭୋଲ୍ଟେଜ୍ ଲଢ଼େଇ ହେଉଥିବା ବେଳେ ବିଜେଡି ଜିତିବା ପାଇଁ କୁଆଡ଼େ ବିକଳ ହେଉଛି ବୋଲି ଲୋକେ କହୁଛନ୍ତି, ଆଉ ଜିତିବା ପାଇଁ କଳବଳ କୌଶଳ ଆପଣାଇ ବିଜେଡି ହେରଫେର କରିବାକୁ ବି ପଛଘୁଞ୍ଚା ଦେଉନାହିଁ। ତେବେ ଆସନ୍ତୁ ଥରେ ନଜର ପକାଇବା ଏହି ଭିଡିଓ ଉପରେ, ଟିକେ ଭଲ ଭାବରେ ନଜର ପକାନ୍ତୁ ଏଠାରେ ଚାଲିଛି କ'ଣ, ଆଉ ଟିକେ ଏହି ଦୃଶ୍ୟକୁ ଜାଣିବାକୁ ଚେଷ୍ଟା କରନ୍ତୁ, କାହିଁକି ରାତି ଅଧରେ ଲୋକେ ଗାଡ଼ିକୁ ଘେରି ରହିଛନ୍ତି। ବାସ୍ତବରେ ରାତି ଅଧରେ ଗାଡ଼ିକୁ ଅଟକାଇ ଘେରି ରହିଥିବା ବ୍ୟକ୍ତିମାନେ ହେଉଛନ୍ତି ଶହ ଶହ ବିଜେପି କର୍ମୀ, ଆଉ ଏଠାରେ ବିଜେଡି ଇଭିଏମ୍ ହେରଫେର କରୁଥିବା ସନ୍ଦେହ କରି ଆରମ୍ଭ ହୋଇଯାଇଛି ହୋ ହଲ୍ଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଭିଏମ୍ କେଉଁଠୁ ଆସିଲା ବୋଲି ପ୍ରଶ୍ନ କଲେ ତାହାର ଉତ୍ତର ଦେଇ ନ ପାରି ଥଥ ମମ ହେଉଛନ୍ତି କର୍ମଚାରୀ, ଯାହାଦ୍ୱାରା ସାଧାରଣ ଜନତା ଏକ ପ୍ରକାର ସ୍ପଷ୍ଟ ହୋଇଛନ୍ତି ଯେ ବିଜେଡି ହାରିବା ଭୟରେ ଯେନେତେନେ ପ୍ରକାରେ ଜିତିବାକୁ ବିକଳ ହେଉଛି। ଗୋଟିଏ ପଟେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କହୁଛନ୍ତି କି ଓଡ଼ିଶାରେ ବିଜେଡି ଏଥର ଭଲ ମାର୍ଜିନରେ ସରକାର ଗଢ଼ିବ, କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ବିଜେଡି ଭୟଭୀତ ହୋଇ ନିଜେ ଜିତିବା ବିକଳରେ ଇଭିଏମ୍ ଏପଟ ସେପଟ କରୁଥିବା ଲୋକେ ଅଭିଯୋଗ ଆଣିଛନ୍ତି, ଆଉ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କୁଆଡ଼େ ପବନ କରୁଥିଲେ ବୋଲି ଲୋକେ କହିଲେଣି। କାରଣ ଭୋଟ ସରିବା ପରେ ରାସ୍ତାରେ ଇଭିଏମ୍ ଗାଡ଼ିରେ ଏହି ହେରଫେର ହେଉଥିବା ବେଳେ ଇଭିଏମ୍ ମେସିନ୍ ଯାଉଥିବା ଗାଡ଼ିକୁ ଅଟକ ରଖିଲେ ବିଜେପି କର୍ମୀ, ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି ଏଥର ଭାଙ୍ଗିଯିବ 25 ବର୍ଷର ସରକାର, ବିଜେପି ଓଡ଼ିଶାରେ ମାଡ଼ି ବସିବ ମୁଖ୍ୟମନ୍ତ୍ରୀ ଆସନ। ତେବେ ସେପଟେ ଯେଉଁ ସମୟରେ ଇଭିଏମ୍ ଏପଟ ସେପଟ ହେଉଥିଲା ସେହି ସମୟରେ ଧରି ପକାଇଥିଲେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ସମର୍ଥକମାନେ। ହଁ ଆଜ୍ଞା, ଏଭଳି ସାଂଘାତିକ ଦୃଶ୍ୟ ଆମେ କେଉଁଠୁ ନୁହେଁ, ବିଜେଡିର ଗଡ଼ ଭାବେ ପରିଚିତ କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ସାମ୍ନାକୁ ଆସିଛି। ଯଦି ବିଜେଡି ଗଡ଼ରେ ବିଜେଡି ହାରିବା ଭୟରେ ଏମିତି ହେଉଛି, ତେବେ ଅନ୍ୟ ଜାଗା କଥା ଆପଣ ଅନୁମାନ କରିପାରୁଥିବେ। ଏହି ଇଭିଏମ୍ ହେରଫେର ହେଉଥିବା ସମୟରେ ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକଙ୍କ ସମର୍ଥକଙ୍କ ଦ୍ୱାରା ପ୍ରତିବାଦ କରାଯାଇଥିବା ନେଇ ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଜନ୍ମଞ୍ଜୟ ବିଶ୍ୱାଙ୍କ ସହ ଯାଜପୁରରୁ ଶରଦଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।